ନମସ୍କାର, ମୁଁ ସତ୍ୟନାରାୟଣ ସାମନ୍ତ, ବାଙ୍କି ବ୍ଲକ ଅନ୍ତର୍ଗତ କିଆପଲା ପଞ୍ଚାୟତ ନାରଣପୁର ଗ୍ରାମର ମୁଁ ଅଧିବାସୀ। ମୁଁ ଆଗରୁ ଆପଣଙ୍କର ବାଙ୍କି ବ୍ଲକ ଚେୟାରମ୍ୟାନ୍ ମଧ୍ୟ ମୁଁ ରହିଛି। ପ୍ରାୟ ସମସ୍ତ ପଞ୍ଚାୟତର ଅଳ୍ପ ବହୁତ ମୋତେ ଜାଣିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ଆଗାମୀ ନିର୍ବାଚନ ବିଗୁଲ ବାଜିଛି 2024, ସେ ନିର୍ବାଚନରେ ଫଳାଫଳ କ'ଣ ହେବ? ଏଠି ତିନୋଟି ମୁଖ୍ୟ ଦଳ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କର ପ୍ରତିନିଧିମାନେ ଟିକେଟ୍ ପାଇ ବାଙ୍କିରେ ବିଧାୟକ ହେବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ତାରି ଉପରେ ମୁଁ ପଦୁଟି ରଖିବାକୁ ଚାହିଁବି। ବର୍ତ୍ତମାନ ବାଙ୍କିର ଆବଶ୍ୟକତା କରୁଛି ଗୋଟିଏ ପରିବର୍ତ୍ତନ, ବିକାଶମୁଖୀ ପରିବର୍ତ୍ତନ। ବ୍ୟକ୍ତିର ପରିବର୍ତ୍ତନ ଅପେକ୍ଷା ବ୍ୟବସ୍ଥାର ପରିବର୍ତ୍ତନ। ଏଠି ଯିଏ ବି ବ୍ୟକ୍ତି ଆସୁଛି, ବ୍ୟବସ୍ଥା ଏଭଳି ହେଇଛି ସେ ତାକୁ ସୁହାଇ ଯାଉଛି। ସେ ବ୍ୟବସ୍ଥାଟି ହେଲା ଜନବିରୋଧୀ ବ୍ୟବସ୍ଥା। ଆପଣ ଟଙ୍କା ନଦେଲେ ଘର ପାଇବେନି। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଟଙ୍କା ଦେବାକୁ ପଡ଼ୁଛି। ପ୍ରତ୍ୟେକ କ୍ଷେତ୍ରରେ ଯେତେ ଗୁଡ଼ିଏ ଲାଭାର୍ଥୀ ଆମର ସୃଷ୍ଟି ହେଉଛନ୍ତି, ସେଥିପାଇଁ ଆମର ଟଙ୍କାର ଆବଶ୍ୟକ ପଡ଼ିଛି। ସେମାନେ ଟଙ୍କା ଦେବେ, ଲାଞ୍ଚ ଦେଲେ ଯାଇକି ତାଙ୍କର କାର୍ଯ୍ୟ ହେଉଛି। ଏବେ ଦେଖନ୍ତୁ, ଏସ୍ ଏଚ୍ ଜି ସ୍କିମ୍ରେ ଆପଣଙ୍କର ଶହ ଶହ ଏସ୍ ଏଚ୍ ଜି ଗ୍ରୁପ୍ର ମହିଳାମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଛି। ସେଗୁଡ଼ିକର ଆବଶ୍ୟକତାଟା କ'ଣ? ତାଙ୍କୁ ଭିନ୍ନ ଭିନ୍ନ କ୍ଷେତ୍ରରେ ସେମାନଙ୍କର ରୋଜଗାରକ୍ଷମ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ସେମାନଙ୍କ ପାଇଁ ବ୍ୟବସ୍ଥା କରାଗଲା। ଏଇଟା ହେଲା କେନ୍ଦ୍ରୀୟ ଯୋଜନା, ବ୍ୟାଙ୍କ ମାଧ୍ୟମରେ ସେମାନଙ୍କୁ ଦିଆଯାଉଛି। କିନ୍ତୁ ସେ ଟଙ୍କା ଗୁଡ଼ିକୁ ସେମାନେ ଆଣିକିନି ସୁଧରେ ଲଗେଇକିନି ତାଙ୍କ ବ୍ୟାଙ୍କର ପରିଶୋଧ କରୁଛନ୍ତି। କେତେବେଳେ ସୁଧ ଗୁଡ଼ିକ ବୁଡ଼ି ବି ଯାଉଛି, ଇଏ ସୁଧ ଆଦାୟ ବି କରିପାରିବେନି। କ'ଣ ଏ ପ୍ରକାର ଯୋଜନାଟା କ'ଣ ଏଇଥିପାଇଁ? ଏଥିରେ ବିକାଶ ହେବ କ'ଣ? ତ ନିଜ ହାତରେ ଆମେ ନିଜେ ନିଜର ବିକାଶଟାକୁ ଆମେ ଧୂଳିସାତ କରୁଛେ। ତାର କାରଣ ହେଲା, ଏଇ ଯେଉଁ ନେତାମାନେ ଆସୁଛନ୍ତି, ଏ ନେତାମାନଙ୍କର ଦୂରଦୃଷ୍ଟି ନାହିଁ। ଏଇ ନେତାମାନଙ୍କର ରାଜନୈତିକ ଦୂରଦୃଷ୍ଟି ନାହିଁ। ରାଜନୀତିକି ସେମାନେ ଭାବୁଛନ୍ତି ନିଜର ସତେ ଯେମିତି ଗୋଟେ ମାନେ ଆମ୍ୟୁଜମେଣ୍ଟ ହାଉସ୍। ଆମେ ଆସିଛୁ, ବିଧାୟକ ହେବୁ, ଆମେ ଆମ୍ୟୁଜମେଣ୍ଟ କରିବୁ, ମେରି ମେକିଂ କରିବୁ। ଇ ଥିଲା ଏ ହେଉଛି ସେମାନଙ୍କର ଲକ୍ଷ୍ୟ। ଆଜି ତିନି ଦଳର ତିନୋଟି ପ୍ରାର୍ଥୀ, ଆଗରୁ ଯେଉଁ ଯୋଡ଼ିଏ ପ୍ରାର୍ଥୀଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହୁଏ, ସେ ବି ପୁନର୍ବାର ଟିକେଟ୍ ପାଇକି ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଆଉ ଜଣେ ନୂଆ ଲୋକ ଆସିଛନ୍ତି। ଏ ତିନି ଜଣଙ୍କୁ ଯଦି ଆମେ ଚିନ୍ତା କରିବା, ଏ ତିନି ଜଣଙ୍କର ବାଙ୍କି ପ୍ରତି କେତେ ଶ୍ରଦ୍ଧା ରହିଛି, କେତେ ମମତା ରହିଛି, ସେଇଟା ପରୀକ୍ଷା କରିବାକୁ ପଡ଼ିବ। ଯଥା ଏବେ ଯୁବପିଢ଼ି ଆସୁଛି, ଯୁବପିଢ଼ି ବାଙ୍କିକି କେମିତି ଚିହ୍ନିଛି? ଏଇ ତିନି ଜଣ ନେତାଙ୍କ ମୁହଁକୁ ଉଣ୍ଡିକିନି ବାଙ୍କିକି ଚିହ୍ନିବ କି ସିଏ? ବାଙ୍କିର ବିକାଶମୁଖୀ ଯୋଜନାକୁ ଦେଖିକିନି ସେ ବାଙ୍କିକି ଚିହ୍ନିବ। ଆଜି ବାଙ୍କିର ଭୌଗୋଳିକ ପରିସ୍ଥିତି ଏଭଳି, କଟକ ଜିଲ୍ଲାର ଗୋଟିଏ କର୍ଣ୍ଣରରେ ଆମେ ଅଛୁ। ଆମ ବାଙ୍କି ନିଜର ନିଜସ୍ୱ ରୋଜଗାର ହିଁ ନାହିଁ। ଚାଷ କ୍ଷେତ୍ରରେ ଆମେ ଯଦି ଆମେ ଯେଉଁ ବିକାଶ ଚାହୁଁଛୁ, ସେଇଟା ବିକାଶ କୁହାଯିବନି, ସେଇଟା ଆବଶ୍ୟକତା। ସେ ଆବଶ୍ୟକତାଟା ସେମାନେ ଆଜି ପର୍ଯ୍ୟନ୍ତ ପୂରଣ କଲେନି, ପୂରଣ କରିବା ପାଇଁ ମଧ୍ୟ ଚିନ୍ତା ବି କଲେନି। ଭୋଟ ତ ଏମିତି ମାଗଣା ମିଳିଯାଉଛି, ଆମେ କାହିଁକି ବିକାଶ କରିବୁ? ଆମେ ବିକାଶ କରୁଥିବାରୁ ତ ଆମକୁ ବାରମ୍ବାର ଭୋଟ ମିଳୁଛି। ଏ ପ୍ରକାର ଉକ୍ତି ଦେଇକି ସେମାନେ ଖସି ଯାଉଛନ୍ତି। କିନ୍ତୁ ସଚେତନତା ହେବାର ଆବଶ୍ୟକତା ରହିଛି ଆମ ଯୁବପିଢ଼ିକି, ମା ଭଉଣୀମାନଙ୍କୁ ଏବଂ ସର୍ବୋପରି ଆଗରୁ ଯେଉଁମାନେ ଏ କ୍ଷେତ୍ରରେ ବାଙ୍କି ପ୍ରତି ଶ୍ରଦ୍ଧା ଆଉ ମମତା ଦେଖାଇଛନ୍ତି, ସମସ୍ତ ଭାଇ ଭଉଣୀ ଭୋଟରମାନଙ୍କୁ। ଆଜି ଆମେ ଗୋଟିଏ ଚିନ୍ତାଧାରା ଭିତରେ ବର୍ତ୍ତମାନ ଆମେ ସମସ୍ତେ ଆଜି କନଫ୍ୟୁଜନ୍। ଦେଖିଥିବେ ଆପଣ, ହଠାତ୍ ଗୋଟେ ଆସିଲା ଗଠବନ୍ଧନ ହେବ। ଯେଉଁ ଗଠବନ୍ଧନ ବିଜେଡ଼ି ଆଉ ବିଜେପି ଭିତରେ ଗଠବନ୍ଧନ ହେବ, ସେ ଗଠବନ୍ଧନର 15 ଦିନ ପର୍ଯ୍ୟନ୍ତ ସେ ଗଠବନ୍ଧନର ଯେଉଁ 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 କୁହାଯାଏ ଜାଲ, ସେ ଜାଲକୁ ଆମେ ଖାଲି ଉଣ୍ଡିକି ବସିଲୁ। କୌଣସି କାର୍ଯ୍ୟକ୍ରମ ହେଲାନି। ଗଠବନ୍ଧନର ଆବଶ୍ୟକତା କ'ଣ? କାହିଁକି ଗଠବନ୍ଧନ ହେବ? ସମସ୍ତଙ୍କ ମନରେ ଆନ୍ଦୋଳନ ସୃଷ୍ଟି କଲା। କିନ୍ତୁ ଅନ୍ତିମ ଦେଖାଗଲା ଯେ ଗଠବନ୍ଧନ ହେଲା ନାହିଁ। କିନ୍ତୁ ବାସ୍ତବରେ ଗଠବନ୍ଧନ ହେଇଛି, ଯେଟା ସାଇଲେନ୍ସ ଆଲିଆନ୍ସ ହେଇଛି। ତାର ମୁଖ୍ୟ ଭୂମିକା ନେଇଛନ୍ତି କିଏ? ଯେ ଫାଇଭ୍ ଟିର ସଚିବ ଯାହାକୁ କୁହାଯାଉଛି, ଜଣେ ତାମିଲିଆନ ବ୍ୟକ୍ତି, ସିଏ ହେଲେ ଭି କେ ପାଣ୍ଡିଆନ। ସେ ଭି କେ ପାଣ୍ଡିଆନ କିଏ ସିଏ? ଏଇ ତ ପ୍ରଶ୍ନ ବର୍ତ୍ତମାନ ପ୍ରତ୍ୟେକ ଘରେ ଘରେ ସେ ପ୍ରଶ୍ନ ଯେ ଭି କେ ପାଣ୍ଡିଆନ କିଏ? ମୁଁ ତେଣୁ ତାଙ୍କୁ ଏଠି ଗୋଟିଏ କଥା କହିବି, ସେ ଭି କେ ପାଣ୍ଡିଆନ ମହୋଦୟଙ୍କୁ, ସିଏ ହେଉଛନ୍ତି ତାମିଲନାଡ଼ୁର ବ୍ୟକ୍ତିତ୍ୱ। ଯଦିଓ ଓଡ଼ିଶାରେ ତାଙ୍କର ଶ୍ୱଶୁର ଘର, କିନ୍ତୁ ସେ ତାମିଲନାଡ଼ୁର ବ୍ୟକ୍ତିତ୍ୱ। ତାଙ୍କ ନାଁରେ ବହୁତ କିଛି ଆମେ ଶୁଣିବାକୁ ପାଇଲୁ। କିନ୍ତୁ ଏଠି ଗୋଟିଏ ଜିନିଷ, வணக்கம் வணக்கம் பாண்டியன் சுவாமி, நீங்க வணக்கம். நீங்க வீடு எங்கே இருக்க? நீங்க வீடு எங்கே இருக்க? எங்க வீடு தமிழ்நாடு. ನೀ ಒಡಿಶಾದ ಇದರಕಂ ನೀ ಎಂಗೆದ್ದು ಪೋ, ನೀ ಪೋ, ನೀ ପୋ। ତାର ଅର୍ଥ ହେଲା ତୁମ ଘର କେଉଁଠି, ତୁମେ କିଏ, ଓଡ଼ିଶା ବିଷୟରେ ତୁମେ ଚିନ୍ତା କରିବାର ଅଧିକାର କୁଆଡ଼େ ପାଇଲ? ତୁମକୁ ଅନୁରୋଧ କରାଯାଉଛି ତୁମେ ଓଡ଼ିଶା ଛାଡ଼, ନି ପୋ, ନି ପୋ। ତେବେ ଯାଇକି ଓଡ଼ିଶା ଯେଉଁ ନବୀନ ବାବୁଙ୍କ ଉପରେ ଭରସା ରଖିକି 25 ବର୍ଷ କାଳ ତାଙ୍କୁ କାନ୍ଧରେ ବୋହିଛି, ନିଶ୍ଚିତ ବିକାଶମୁଖୀ ହେବ। ଆଜି ଯଦି ବିନାଶମୁଖୀ ଆମେ ଓଡ଼ିଶାରେ ହେଇଛୁ, ଏ ଗଠବନ୍ଧନ ହେଉଛି, ଗଠବନ୍ଧନର ପ୍ରସ୍ତାବ ହିଁ ହେଉଛି ତା'ର କାରଣ। 2000 ମସିହାରେ ଏଇଭଳି ଗଠବନ୍ଧନ ହେଲା, 2009 ମସିହାରେ ସେ ଗଠବନ୍ଧନ ଭାଙ୍ଗିଗଲା। ତା'ର କାରଣ କ'ଣ? ତା'ର କାରଣ କ'ଣ? କାହିଁକି ଭାଙ୍ଗିଗଲା? ଆଉ ବିଜେପିର ଯେଉଁ ମହାବାହୁମାନେ ଓଡ଼ିଶାରେ ଆଜି ଅଛନ୍ତି, ସେମାନେ ମଧ୍ୟ ତାଙ୍କର ନିଜର କର୍ମୀମାନଙ୍କ ପାଖରୁ, କାର୍ଯ୍ୟକର୍ତ୍ତାମାନଙ୍କ ପାଖରୁ ତାଙ୍କର ସମ୍ପର୍କ ଛିଡ଼େଇ ଦେଲେ, ସମ୍ପର୍କ ଛିଡ଼େଇ ଦେଲେ। ସଂଗଠନକୁ ମଜବୁତ କରିବା ପାଇଁ ଯେଉଁଟା ଆବଶ୍ୟକ ସେଇଟା କଲେ ହିଁ ନାହିଁ। ସେଇ ଅନୁରୂପ ବ୍ୟବସ୍ଥା ଭିତରେ ଟିକେଟ୍ ବାଣ୍ଟିବା, ଟିକେଟ୍ ଦେଇକିନି ନିର୍ବାଚନ ଲଢ଼େଇ କରିବା, ଜିତିବା କି ହାରିବା ତାଙ୍କର କୌଣସି ଆଜେଣ୍ଡା ବି ନଥିଲା। କାରଣ ନବୀନ ବାବୁଙ୍କ ସରକାର କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିକି ସମର୍ଥନ ଦେଉଛି। ଆଜିକା ପରିସ୍ଥିତିରେ, ହଁ, ଆଜିକା ପରିସ୍ଥିତିରେ 21ଟି ସିଟ୍ ଯଦି ବିଜେଡ଼ି ବିଜେପି ଭିତରେ ଏମ୍ପି ଜିତନ୍ତି, ଏ ସବୁଯାକ 400 ଅଙ୍କ ଭିତରେ, ସେ ବିଜେଡ଼ିର ହୁଅନ୍ତୁ ବା ବିଜେପିର ହୁଅନ୍ତୁ, 400 ଅଙ୍କ ଭିତରେ ଗଣତିରେ ଯାଉଛନ୍ତି। ତେଣୁକରି ଲୋକ ନିଶ୍ଚିତ କନଫ୍ୟୁଜନ୍ ହେବା। ଏଠି କଂଗ୍ରେସର ତ ସ୍ଥିତି ନାହିଁ। ଆଉ ବାଙ୍କି ଉପରେ ଯେଉଁ ପ୍ରଶ୍ନ ଉଠୁଛି ବର୍ତ୍ତମାନ, କ'ଣ ବିକାଶର ଆବଶ୍ୟକତା ଅଛି? ବାଙ୍କିର ଅନେକ ବିକାଶର ଆବଶ୍ୟକତା ଅଛି। ବାଙ୍କିର ମୂଳ ଜିନିଷ ତ ବର୍ତ୍ତମାନ ସୁଦ୍ଧା ଫାଉଣ୍ଡେସନ୍ କଲେଜ ଷ୍ଟ୍ରକ୍ଚର ତିଆରି କରିବେ। ଯେତେବେଳେ ଆମେ ଯେ ଗୋଟିଏ ଘର ତିଆରି କରିବାକୁ ଯାଉଛୁ, ଆମେ ଫାଉଣ୍ଡେସନ୍ ଫାଷ୍ଟ କରୁଛୁ, ତାକୁ ଲେଆଉଟ୍ କରୁଛୁ, ତା'ର ଫାଉଣ୍ଡେସନ୍କୁ ଆମେ ତିଆରି କରୁଛୁ, ତା ଉପରେ ଷ୍ଟ୍ରକ୍ଚର ଠିଆ ହେଉଛି।